ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ସିଂହଦ୍ୱାର ସାମ୍ନାରେ ଅଛି। ଧର୍ମଦ୍ୱାର, ସିଂହଦ୍ୱାର, ମୁଁ ଏଇ ସାମ୍ନାରେ ଅଛି। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ନ୍ୟୁ ଇୟର। ଇଂରାଜୀ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କର ସୁଖମୟ ହଉ 2025 ମସିହା ଆଉ ସମସ୍ତେ ଭଲରେ ରହିଥାନ୍ତୁ ଆଉ ସମସ୍ତେ ଭଲରେ ବି ଥିବେ ମୁଁ ଆଶା କରେ। ମୁଁ ବି ଭଲରେ ଅଛି। ଆଜି ଆମେ ଯିବା ଜଗନ୍ନାଥ ମନ୍ଦିର କି ଚାରି ଧାମରୁ ଗୋଟିଏ ଧାମ ପୁରୀ ଜଗନ୍ନାଥ ଧାମ। ଜଗାଙ୍କୁ ଆମେ ଦର୍ଶନ କରିବା, ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା। ସମସ୍ତଙ୍କର ମଙ୍ଗଳ ହଉ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ଦର୍ଶନ ବି କରିବା ସମସ୍ତଙ୍କ ପାଇଁ। ସମସ୍ତେ, ସମସ୍ତଙ୍କ ପରିବାର, ସମସ୍ତେ ଭଲରେ ରହିଥାନ୍ତୁ, ଏହା ହିଁ। ଯିବା ଚାଲ। ଏବେ ଆମେ ସିଂହଦ୍ୱାର ଆମେ ପ୍ରବେଶ କଲେ, ଧର୍ମଦ୍ୱାର ଯେଉଁଟା କହୁଛନ୍ତି, ଆମର ପାପ ମୁକ୍ତି ହୋଇଥାଏ। ସେଥିପାଇଁ ସମସ୍ତେ ସିଂହଦ୍ୱାର ଦେଇକି ଦର୍ଶନ କରିବାକୁ ଯାଆନ୍ତି। ଆମେ ବି ଯିବା, ଚାଲନ୍ତୁ। ଏତେ ଭକ୍ତ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଆପଣ ବି ଆସନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ବହୁତ ମଙ୍ଗଳ ହେବ, ଶାନ୍ତି ବି ଲାଗିବ। ଏମାର ମଠର ଯେଉଁ ମନ୍ଦିରଟା ଅଛି, ଏମାର ମଠର ମନ୍ଦିର ସୁନ୍ଦର ବସିବା ପାଇଁ କରାହେଇଛି ଏବଂ ସୁନ୍ଦର ସୁନ୍ଦର ଗଛ ବି ଲଗାହେଇଛି, ବହୁତ ବଢ଼ିଆ ଲାଗୁଛି। ଇଏ ହେଉଛି ଆମର ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ହେଉଛି ଘୋଡ଼ା ଦ୍ୱାର, ଯାହାକି ଆମର ରାଜା ଏଇପଟେ ଦେଇକି ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଆନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ନ୍ୟୁ ଇୟର। ଆଜି ସମସ୍ତଙ୍କର ଶୁଭକାମନା, ମଙ୍ଗଳ ହଉ। 2025 ସମସ୍ତଙ୍କର ଭଲରେ ଭଲରେ କଟୁ। ମୁଁ ବର୍ତ୍ତମାନ ଜଗନ୍ନାଥ ମନ୍ଦିରର ପଶ୍ଚିମ ଦ୍ୱାରରେ ଅଛି। ଇଏ ହେଉଛି ପଶ୍ଚିମ ଦ୍ୱାର, ଏପଟ ସାଇଡ଼ଟା ହେଉଛି ଦକ୍ଷିଣ ଦ୍ୱାର ଆଉ ସେପଟ ସାଇଡ଼ଟା ହେଉଛି ଉତ୍ତର ଦ୍ୱାର। ଆମେ ଏଇ ସାଇଡ଼ରେ ହିଁ ଅଛୁ। ବହୁତ ବଢ଼ିଆ ଲାଗୁଛି। ସବୁଆଡ଼େ ଏମିତି ସବୁ ଅଛି, ସବୁ ଗଛ ଗୁଡ଼ା ଲଗାଇଛି, ଫୁଲ ଗଛ ବି ଲଗାଇଛି, ବହୁତ ସୁନ୍ଦର ଲାଗୁଛି। ଏମିତି ଦେଖନ୍ତୁ। ଇଏ ହେଉଛି ଆମର ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ହେଉଛି କର୍ମ ଦ୍ୱାର। ଏମିତି ବହୁତ ବଢ଼ିଆ ଭାବରେ ସଜାଇଛି ଦେଖନ୍ତୁ, ଫୁଲ ମାଳ ଦେଇକି ବହୁତ ବଢ଼ିଆ ଭାବରେ ସଜାଇଛି, ବହୁତ ସୁନ୍ଦର ଲାଗୁଛି। ଆପଣ ବି ଆସନ୍ତୁ, ଆସିକି ମନ୍ଦିରର ପରିକ୍ରମା ପ୍ରକଳ୍ପରେ ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ। ମଝିରେ ମଝିରେ ବସିବା ପାଇଁ ଅଛି ଆଉ ମଝିରେ ମଝିରେ ପାଣି ଟ୍ୟାପ୍ ଅଛି। ଏଇ ବଡ଼ଟା ବୋଧେ ଦେଖାଯାଉଛି ଯେଉଁଟା ପାଣି ଟାଙ୍କି ହେଇଥିବ, ଏଇଟା ପାଣି ଟାଙ୍କି। ଆମେ ଏପଟକୁ ଗଲେ ଉତ୍ତର ଦ୍ୱାର ଯିବା। ଏମିତି ପୁରା ବସିଛନ୍ତି, ଯିଏ ଯିଏ ବୁଲି ବୁଲି ପୁରା ହେଲା ହେଇକି ବସିବା ପାଇଁ ଅଛି। ଇଏ ହେଉଛି ଆମର ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ହେଉଛି ହସ୍ତି ଦ୍ୱାର। ଏଇ ଦ୍ୱାର ବି ବହୁତ ବଢ଼ିଆ ଭାବରେ ସଜା ହେଇଛି। ଏତେ ସୁନ୍ଦର ଲାଗୁଛି। ଫୁଲ ଗୁଡ଼ାକ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ଆସିଛନ୍ତି, ସେମାନେ ହିଁ ଜାଣିପାରୁଥିବେ। ବହୁତ ବଢ଼ିଆ ଲାଗୁଛି ଭାଇ। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ। ଏମିତି ହିଁ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଓ ସେୟାର କରିବେ। ଆଉ ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ଆହୁରି ଭିଡ଼ିଓ ବି କରିବି। ଆପଣଙ୍କର ଭଲ ପାଇବା ଏତେ ମାତ୍ରାରେ ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ଆଉ ଆଗକୁ ବି ଆପଣଙ୍କ ପାଇଁ ଭଲ ଭିଡ଼ିଓ ଆଣିବି। ଆପଣଙ୍କୁ ନୂଆ ନୂଆ ଜାଗା ବି ଦେଖେଇବି ଆଉ ନୂଆ କଣ୍ଟେଣ୍ଟ ବି ଦେଖେଇବି। ଏତିକି ରଖୁଛି। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହଉ।